संडे हो या मंडे रोज खाओ अंडे आउ रोडे अछि समस्ते पढंतु समस्ते बढंतु एड़ा आउ किछ बाकी रह लगिया सडा कोन कहि देबी कोइ रे केण मात्र करबी ना केण कहि देबी एबे किछ सम पै मते निजु निजु फील होतला मु नेता मु किछ कहि परबी किछु कहि परबी बाकी करियर रो गारंटी नै भाई आ जदी भी कल्ली सेडा कोल्ली रे केण सेडा रे भी गारंटी नै अंडा खाइए गिए खाउनु नि खोद शिक्षा मंत्री मैडम टुकुनी साहूंकर एरिया रे हैं ए पिल्ला मानक पाए मात्र जो अंडा आसुची से अंडार अवस्था क्यों देखंदु आ ए कुन्नी पिल्ला मानक भी टिके देखंदु ସେମାନେ ପୁଣି ଅଙ୍ଗନବାଡ଼ି ଆସୁଛନ୍ତି ପାଠ ପଢିବା ପାଇଁ ଆଉ ସେମାନଙ୍କୁ ଆଜ୍ଞା ଏମିତି ଅଣ୍ଡା ଦିଅ ସେ ଅଣ୍ଡାର ଅବସ୍ଥା ଭଗବାନ ଆଜ୍ଞା ଅଣ୍ଡା ଦଉଛନ୍ତି ପିଲାଙ୍କୁ ବଢିକି ବ୍ରେନି ହେଇକି ପାଠ ପଢିବାକୁ ନା ଟିକେ ସ୍ୱର୍ଗବାସୀ ହେଇଯିବାକୁ ଆଜ୍ଞା ମୁଁ ଏଇ କଥା କହିବାକୁ ମୋତେ ଖରାପ ବି ଲାଗୁଛି କିନ୍ତୁ ଆପଣ କରୁଛନ୍ତି କେମିତି ଲାଜ ମଡ଼ିବା କଥା ଏମିତି ଅଣ୍ଡା ନିଜେ ଖାଇବେ ଦଉଛନ୍ତି ବୋଇଲେ ଯାହା ଦେଇଦେବେ ତାହା ଖାଇଦେବୁ ମୂଷା ମୋର ଔଷଧ ଦେଇଦେଉନାହାନ୍ତି ଖାଇକି ମରିଯିବ ଆପଣଙ୍କର ଆଉ ଏତେ କଷ୍ଟ ଏତେ ଜଳା ସହିବାକୁ ନଥିବ ହଁ ସେ ଜଣେ ଅଭିଭାବକ କ'ଣ କହୁଛନ୍ତି ଶୁଣନ୍ତୁ ପୁଛା ଅଣ୍ଡା ଏସବୁ ଯେନ୍ ଦେବାରଟା ହେଉଛି ତାଙ୍କର ହିଁ ପ୍ରତି କ୍ଷତିକାର ତମେ ଯାହା ବି ଦେଖିକରି ଇଏ କରୁଛ ପିଲା ଛୁଆର ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛେ ଭଲ ଜିନିଷ ଦିଅ କୌଣସି ଲୋକର କିଛି ଅବଜେକ୍ସନ୍ ନେଇଥାଏ ବୋଲିକି ସେମାନଙ୍କୁ ମୁଁ ବାରମ୍ବାର ବି ଆଗରୁ ମୁଁ କହିଥିଲି ହେଲେ ସେମାନେ କିଛି ନେଇ ମାନପାର କେନ୍ତା ଅଣ୍ଡା ବାହାରପା କାଣ୍ଡା ବାହାରପା ଆମେ ତ କିଛି ନେଇ ଜାଣୁ ବୋଲିକି ସେମାନେ ଓଲଟା କହୁଛନ୍ ହଇ ଏତା ହବ ହେଲେ କ'ଣ କରିବ କେତେ କମ୍ପ୍ଲେନ୍ ଆକା ଦେଲେ ହେଲେ ଏମାନଙ୍କର କିଛି ହବାର ନାହିଁ ଉପର ଲୋକମାନେ ଏମିତି ମୁଣ୍ଡରେ ହାତ ରଖି ବସୁଛନ୍ତି ଏମାନଙ୍କର ଆଉ ଏମାନଙ୍କର କ'ଣ ହବ ସେ ପ୍ରବଳ ପିସି କାରବାର ଭାଇ ଏଡ଼ି ସବୁ ପ୍ରକାର କାରବାର ଏଡ଼ି ଅଛି ସେ ଅଣ୍ଡା ବି ଖାଇ ଅଣ୍ଡା ବି ଛାଡ଼ୁନାହାନ୍ତି ପିଲାଙ୍କ ଅଣ୍ଡା ବି ଖାଇଅଛ ହେ ଭଗବାନ ଆଉ ଜଣେ ଗ୍ରାମବାସୀ କ'ଣ କହୁଛନ୍ତି ଶୁଣନ୍ତୁ ସରକାରୀ କର୍ମଚାରୀ କଥାବାର୍ତ୍ତାରେ ବହୁତ ଶିଥିଳତା ଆର ଶାଳୀନତା ହେବା କଥା କିନ୍ତୁ ବହୁତ ବିଡ଼ମ୍ବନାର ବିଷୟ ଆମେ ଅଭିଭାବକ ହେଇକିନା ଯେତେବେଳେ ଆସୁଛୁ କିଛି ବୁଝବାର୍ ଲାଗି ପିଲା ଛୁଆର ଭଲ ମନ୍ଦ ଚିନ୍ତା କରବାର୍ ଲାଗି ଯେନ୍ ପ୍ରକାର ଆମମାନଙ୍କେ ଆଶା ନାଇଁ ନିରାଶା କରୁଛନ୍ ଦୁର୍ବ୍ୟବହାର କରୁଛନ୍ ବହୁତ ଦୁଃଖର କଥା ଏଇଟା କେନ୍ତା କିନା ଟିକେ ସଲଖନ୍ ସରକାରୀ କର୍ମଚାରୀ ବୋଇଲେ ସର୍ବେ ସର୍ବା ନେଇଛେ ଦୁର୍ବ୍ୟବହାର କରୁଛନ୍ତି ତାଙ୍କର ଏଡ଼େ ବହବ କିଏ ଏକ ତ ଏମିତିଆ ପଚାଶଟା ଅଣ୍ଡା ଦଉଛନ୍ତି ସଢ଼ିଯାଇଛି ଆଉ ମାତ୍ର ତାଇଁରେ ବି ଏମିତିଆ ଦୁର୍ବ୍ୟବହାର କରିବେ ଖାଲି ମାଡ଼ ଅଭାବ ହେଉଛି ଏମାନଙ୍କୁ ହେଲା ଛାଡ଼ନ୍ତୁ ଆଜ୍ଞା ଭାଗ୍ୟ ହଲ ସେ ଭାଇନା ଆପଣଙ୍କୁ ପଚାରିଥିଲେ ମୋର ପିଲା ଯଦି ଏମିତି ପାଠ ପଢ଼ିଥାନ୍ତା ତାକୁ ଏମିତି ଅଣ୍ଡା ଖାଇବାକୁ ଦେଇଥାନ୍ତା ମୋତେ ଯଦି ଦୁର୍ବ୍ୟବହାର କରିଥାନ୍ତ ମୁଁ ତମ କୋଉ ଭଳିଆ ବ୍ୟବହାର କରିଥାନ୍ତି ତମେ ଆକା କହିପାରିନଥାନ୍ତ କାହାକୁ ହଁ ତାପରେ ବୁଝାବୁଝି ହେଇଥାନ୍ତେ ଆମେ ଏବେ ଜଣେ ସରକାରୀ ମ୍ୟାଡ଼ାମ୍କୁ ପଚାରିବା ଆରେ ମ୍ୟାଡ଼ାମ୍ ଆଜ୍ଞା ଏକ ତ ପିଲାଙ୍କୁ ଏମିତି ପୁକୁଚଡ଼ା ଅଣ୍ଡାଟା ଦଉଛନ୍ତି ସେ ପିଲା ଖାଇଲେ କିସ ହବ ତାଇଁରେ ମଧ୍ୟ ଯଦି ଅଭିଭାବକ ଯାଇକି କମ୍ପ୍ଲେନ୍ କରୁଛି ଆକା ସିଏ କିସ ଏମିତି କହିବେ କିଏ ହଁ ଆପଣ କ'ଣ କରୁଛନ୍ତି ଆଉ ଆପଣ ଏ ବିଷୟରେ କ'ଣ ଭାବିଛନ୍ତି କ'ଣ କରିବେ କୁହନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ଖବର ମୁଁ ପାଇନାହିଁ ଯଦି ସିଏ ଦେଇଛି ତାହେଲେ ଏଇଭଳିଆ କଥା ବି କହିବା ଉଚିତ ନୁହେଁ ସେଥିପାଇଁ ଯେ ଯେଉଁ ପ୍ରକାର ତାର ମନ୍ତବ୍ୟଟା ଦେଉଛି ସେଇ ପ୍ରକାର ଉତ୍ତର ଜଣେ ଅଭିଭାବକକୁ ଦେବା ଉଚିତ ନୁହେଁ ମୁଁ ଦେଖୁଛି ସେଟା ଇନକ୍ୱାରୀ କରିକି ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚୟ ନେବି ହଁ ଏଇଟା ତ ଖାଲି କହିଦେବା କଥା ଆଉ ଆଗକୁ କ'ଣ ମା ଗଙ୍ଗେଇ ଜାଣନ୍ତି ଆଜ୍ଞା ଇଏ ହେଉଛନ୍ତି କୁନି ପିଲା ଆରମ୍ଭ କରୁଛନ୍ତି ପାଠ ପଢ଼ିବା ତାଙ୍କର ପାଠପଢ଼ା ଶିକ୍ଷାକୁ ନେଇକି କି ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଜମା ବି ଏତେ ପାଲା କରନ୍ତୁନି ଯେତିକି ଖାଉଛନ୍ତି ଯେଉଁଠୁ ଖାଉଛନ୍ତି ଖାଉଛନ୍ତି ଖାଆନ୍ତୁ ହେଲେ ଛୁଆଙ୍କର ଅଣ୍ଡା ଖାଇ ଦିଅନ୍ତୁନି